ଆପଣ ପାଖରେ ଅଛି 17 ଲକ୍ଷ ଟିକା, ତାକୁ ଦେବାର ବ୍ୟବସ୍ଥା ଆପଣ କରୁନାହାନ୍ତି। ଓଡ଼ିଶାରେ ଭିତ୍ତିଭୂମିକୁ ଆପଣ ସୁଦୃଢ଼ କରୁନାହାନ୍ତି, କିଭଳି ଭାବରେ ଟିକାକରଣ କରାଯାଇପାରିବ ତା କଥା ଚିନ୍ତା କରୁନାହାନ୍ତି, ହସ୍ପିଟାଲ ଅବସ୍ଥାକୁ ସୁଧାରୁନାହାନ୍ତି, ଅଧିକା ଲୋକ କେମିତି ଟିକା ନିଆଯାଇପାରିବ ତା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଓଲଟି ଆପଣ ଚିଠି ଲେଖୁଛନ୍ତି, କ'ଣ ନା ଆମ ସହିତ ପାତର ଅନ୍ତର କରାଯାଉଛି, ଏକ ନିନ୍ଦନୀୟ ବିଷୟ। ଆଜି ଯାହାକୁ କେନ୍ଦ୍ର ସରକାରଙ୍କର ସଚିବ ଲେଖିଛନ୍ତି ଯେ ଯେଉଁ ଫ୍ୟାକ୍ଟ ଆପଣଙ୍କ ପାଖରେ ଅଛି ଏଥିରେ ଆପଣ ଏ ଯେଉଁ ଡିସ୍କ୍ରିପ୍ସନ୍ ଆଣ୍ଡ ଇରାଟିକ୍ ସପ୍ଲାଇ ଅଫ୍ ଭ୍ୟାକ୍ସିନ୍ ଆଜ୍ ମେଡ୍ ଇନ୍ ୟୋର୍ ଲେଟର୍, ଯେଉଁଟାକୁ ସେମାନେ ଗ୍ରହଣ କରୁନାହାନ୍ତି, ଇଏ ହେଉଛି ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏ ଯେଉଁ ଶବ୍ଦ ଆପଣ ବ୍ୟବହାର କରିଛନ୍ତି, ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ, ଲୋକମାନଙ୍କ ପାଖରେ ଆତଙ୍କ ଭୟର ବାତାବରଣ ସୃଷ୍ଟି ନ କରନ୍ତୁ। ମୁଁ ଓଡ଼ିଶାବାସୀଙ୍କ ପାଖରେ ଜଣାଇ ଦେବାକୁ ଚାହେଁ ଯେ ମୋଦି ସରକାର ସବୁବେଳେ ସବୁ ସମୟରେ ଲୋକଙ୍କ ସାଙ୍ଗରେ ଅଛନ୍ତି, କେଉଁ ରାଜ୍ୟରେ କେଉଁ ଦଳ ଶାସନ କରୁଛି ତାକୁ ଦେଖିନାହାନ୍ତି। ତାର ଉଦାହରଣ ଯେତେବେଳେ ଆପଣଙ୍କର କରୋନା ସମୟ ଆସି ପହଞ୍ଚିଲା, ସେ ସମୟରେ ପୁରା ଓଡ଼ିଶାକୁ ନିଜର ଶାସିତ ରାଜ୍ୟଠୁ ବଳିକିରି ଅଧିକା ଚେଷ୍ଟା କରିଛନ୍ତି ଯେ କିଭଳି ଏଠିର ଲୋକମାନେ ଆଗେ ବଞ୍ଚନ୍ତୁ, ଲୋକମାନେ ଭଲରେ ରୁହନ୍ତୁ, କେବେ କୌଣସି ପ୍ରକାରର ଭେଦଭାବ କରିନାହାନ୍ତି, କୌଣସି ପ୍ରକାରର ଉଚ୍ଚନୀଚ ଭାବ କରିନାହାନ୍ତି। ତେଣୁ ଏଭଳି ଜଣେ ପ୍ରଧାନମନ୍ତ୍ରୀଙ୍କୁ ନିଚା ଦେଖିବା ପାଇଁ ଜଣେ ସଚିବ ଏଭଳି କହିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ହାସ୍ୟାସ୍ପଦ ମଧ୍ୟ। ମୁଁ ଅନୁରୋଧ କରିବାକୁ ଚାହିଁବି, ବୋଧେ ସେ ଯେଉଁ କଥା କହିଛନ୍ତି ତାକୁ ବୋଧେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ କହିଛନ୍ତି, ବୋଧେ ମୁଖ୍ୟମନ୍ତ୍ରୀ କଥା ଜାଣନ୍ତି ନାହିଁ। ସେ ତୁରନ୍ତ ଏଭଳି ଚିଠି ଲେଖିଥିବା କାରଣରୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ଲୋକ ଅଧିକା ଟିକା ପାଇପାରିବେ। ଆପଣଙ୍କ ପାଖରେ 17 ଲକ୍ଷ ଟିକା ଅଛି, ଆପଣ ଦିଅନ୍ତୁ। ଆପଣଙ୍କୁ କୌଣସି ଜାଗାରେ କୁହାଯାଇନି ଦିନକୁ 70 ହଜାର ଦେବେ ବା 2 ଲକ୍ଷ ଦେବେ, ଆପଣ 3 ଲକ୍ଷ ବି ଦେଇପାରିବେ, ଆପଣଙ୍କ ପାଖରେ ଯେତେ କାପାସିଟି ଆପଣ ଦେଇପାରିବେ। କେନ୍ଦ୍ର ସରକାର ଆପଣଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଯେତେ ଦରକାର ଆମେ ସେତେ ଯୋଗେଇବୁ, କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ସମସ୍ତଙ୍କ ପାଖରେ ଟିକା ପହଞ୍ଚୁ। ତେଣୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ନ ଲେଖି ଏଇ ଯେଉଁ ପାତର ଅନ୍ତରର କଥା ଲେଖିଛନ୍ତି, ଏହା ଅତ୍ୟନ୍ତ ହାସ୍ୟାସ୍ପଦ, ନିନ୍ଦନୀୟ। ମୁଁ ଏହାକୁ ଘୋର ନିନ୍ଦା କରୁଛି, ମୁଁ ଦାବି କରୁଛି ଯେ ଆପଣ ଏହାକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ କରନ୍ତୁ, କିଭଳି ଭାବରେ ଅଧିକା ଲୋକ ଟିକା ପାଇପାରିବେ ତାର ବ୍ୟବସ୍ଥା କରନ୍ତୁ। ଲେଖିଛନ୍ତି ପୁରା, ଇଟ୍ ଇଜ୍ ରିକ୍ୱେଷ୍ଟେଡ୍ ଦ୍ୟାଟ୍ ଦେୟାର୍ ଶୁଡ୍ ନଟ୍ ବି ଏନି ଡିସ୍କ୍ରିମିନେସନ୍ ବିଟୁଇନ୍ ଷ୍ଟେଟ୍ ଇନ୍ ସପ୍ଲାଇ ଅଫ୍ ଭ୍ୟାକ୍ସିନ୍। କ'ଣ ଡିସ୍କ୍ରିମିନେସନ୍ ହେଲା, କେଉଁ ଡିସ୍କ୍ରିମିନେସନ୍ ହେଲା? ଆପଣ ତ ଦିନକୁ 70 ହଜାର ଦେଉଛନ୍ତି, ଡିସ୍କ୍ରିମିନେସନ୍ କେଉଁଠି ହେଲା? ଆପଣ ଡିସ୍କ୍ରିମିନେସନ୍ କଥା କହିବାକୁ କିଏ? ଆପଣ କହିବା ଦରକାର ଯେ ଆମକୁ ଏତିକି ଦରକାର ଆପଣ ଦେଇନାହାନ୍ତି, କାହିଁ ତଥ୍ୟ ଆପଣଙ୍କ ପାଖରେ? ଏବେ ତ ଆପଣଙ୍କ ପାଖରେ 17 ଲକ୍ଷ ଟିକା ବାକି ଅଛି, ଆପଣ ତ ତାକୁ ଲୋକଙ୍କୁ ଯୋଗାଇ ପାରୁନାହାନ୍ତି, କାହିଁକି ଆପଣ ଲକ୍ଷେରୁ ଅଧିକା ଲୋକଙ୍କୁ ଟିକା ଦେଉନାହାନ୍ତି? ଆଉ ଡିସ୍କ୍ରିମିନେସନ୍ ଆପଣ କହୁଛନ୍ତି, ଭେଦଭାବ କହୁଛନ୍ତି। ଯେଉଁ ସରକାର କେବେ ଚିନ୍ତା କରିନି ଏଠି କେଉଁ ଦଳର ସରକାର ଅଛି, ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରିକିରି ସରକାର ପର୍ଯ୍ୟନ୍ତ ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକିରି କାମ କରିଥିଲୁ। କ'ଣ ପାଇଁ କାମ କରିଥିଲୁ? ଓଡ଼ିଶାର ଲୋକଙ୍କୁ ବଞ୍ଚାଇବା ପାଇଁ କାମ କରିଥିଲୁ, ରାଜନୀତି କରିବା ପାଇଁ କାମ କରୁନଥିଲୁ କେବେ? କରୋନା ମୁକାବିଲା ସମୟରେ ଆମେ ରାଜ୍ୟ ସରକାରଙ୍କର କୌଣସି ତ୍ରୁଟିକୁ ମଧ୍ୟ ଦେଖିନୁ, ସମସ୍ତେ ମିଶିକିରି କାମ କରିବା କଥା କହିଛୁ, ଓଡ଼ିଶାବାସୀଙ୍କର ରକ୍ଷା ହୋଇଯାଉ, ସ୍ୱାସ୍ଥ୍ୟ ରକ୍ଷା ହେଉ। ଆଜି ଭ୍ୟାକ୍ସିନେସନ୍ ଓଡ଼ିଶାର ଲୋକ ପାଇବେ, ସ୍ୱାସ୍ଥ୍ୟ ସଚିବ ଚାହୁଁନାହାନ୍ତି ଯେ ମୋର ଓଡ଼ିଶାର ସମସ୍ତ ଲୋକ ଭ୍ୟାକ୍ସିନେସନ୍ ପାଆନ୍ତୁ, ତାଙ୍କର ଇଚ୍ଛା ନାହିଁ, କାଳେ ମୋଦି ନାଁ ନେଇଯିବେ। ତେଣୁ ମୋଦିଙ୍କ ନାଁକୁ ଡରିକିରି ଆପଣ ଜଣେ ସ୍ୱାସ୍ଥ୍ୟ ସଚିବ ଏଭଳି ଚିଠି ଲେଖିବା କେତେ ଦୂର ଗ୍ରହଣୀୟ? ମୋତେ ତ ଲାଗୁଛି ଆପଣ ସ୍ୱାସ୍ଥ୍ୟ ସଚିବ ଭାବରେ ଚିଠି ଲେଖିନାହାନ୍ତି, ଏ ଚିଠି କୌଣସି ଏକ ରାଜନୈତିକ ଦଳର ସାଧାରଣ ସମ୍ପାଦକ ହିସାବରେ ଚିଠି ଲେଖିଛନ୍ତି। ଏଥିରୁ ନିବୃତ୍ତ ରହିବା ଦରକାର। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ରକ୍ଷା ହେବ, ମୋଦି ଦେଉଥିବା ଟିକା ପ୍ରତ୍ୟେକ ବ୍ୟକ୍ତି କିଭଳି ପାଇପାରିବେ, ସେଥିପାଇଁ ଆହୁରି ଯୋଜନା କରନ୍ତୁ। କାହିଁକି 70 ହଜାର ନେବେ, 2 ଲକ୍ଷର ଯୋଜନା କରନ୍ତୁ। ଭାରତ ସରକାର ଆପଣଙ୍କ ପାଖରେ ସବୁବେଳେ ଠିଆ ହୋଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଆଗାମୀ ଦିନରେ ଠିଆ ହେବେ। 17 ଲକ୍ଷ ଟିକା ଲଗାନ୍ତୁ, ଟିକା ଆପଣଙ୍କ ପାଖରେ ପହଞ୍ଚିବ, ଟିକାର କୌଣସି ଅଭାବ ନାହିଁ। ତେଣୁ ଆପଣ ସେ କାମରେ ଲାଗନ୍ତୁ, ରାଜନୀତି ନ କରନ୍ତୁ।